ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ ଆସନ୍ତୁ ଜାଣିବା ଆଜି ବୁଧବାର ଦ୍ୱିପହରର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ ଧୈର୍ଯ୍ୟର ସହିତ ବୋର୍ଡ଼ ପରୀକ୍ଷା ଦେବାକୁ ଗଣଶିକ୍ଷା ମନ୍ତ୍ରୀଙ୍କ ପରାମର୍ଶ ଓଡ଼ିଶା କଂଗ୍ରେସରେ ମିଶିବେ ପ୍ୟାରି ମୋହନଙ୍କ ଝିଅ ସୁପ୍ରିମକୋର୍ଟରେ ପ୍ରଦୀପଙ୍କ ରାୟ ସଂରକ୍ଷିତ ରିପୋର୍ଟ ଅଷ୍ଟମ ରାଜ୍ୟ ଓଡ଼ିଆ ଟେଲି ପୁରସ୍କାର ସରଗମ ଓ କାଳିଆ କରୁଛି ଲୀଳାକୁ ଶ୍ରେଷ୍ଠ ପୁରସ୍କାର ଆଜିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା କେରଳ ମୁଖ୍ୟମନ୍ତ୍ରୀଙ୍କ ପୂର୍ବତନ ମୁଖ୍ୟ ସଚିବ ଗିରଫ ବିବିସି ଅଫିସରେ ଉଣେଇଶ ଘଣ୍ଟା ଧରି ରେଡ୍ ଜାରି କର୍ମଚାରୀଙ୍କ ଫୋନ୍ ଜବତ ବୟାନ ଜାରି କଲା ବିବିସି କଂଗ୍ରେସର ପ୍ରଶ୍ନ ଜେପିସି ତଦନ୍ତକୁ ଡର କାହିଁକି ବିଜେପିର ଭାଜପା ପାଇଁ ଆମ କବାଟ ସବୁଦିନ ଲାଗି ବନ୍ଦ ଆର୍ଏଲ୍ଡି ଭାଜପାକୁ ମିଳିଛି ଚାରିଶହ ଛଅଶହ ଚଉଦ କୋଟି ଟଙ୍କା ଏଡିଆର୍ ରିପୋର୍ଟ ହାଜତ ମୃତ୍ୟୁରେ ଗୁଜୁରାଟ ନମ୍ବର ୱାନ୍ ରିପୋର୍ଟ ଶାହାବୁଦ୍ଦିନ ଚୁପ୍ପୁ ବାଂଲାଦେଶ ରାଷ୍ଟ୍ରପତି ନିର୍ବାଚିତ ଶହେ ବର୍ଷର ସବୁଠାରୁ ବଡ଼ ଭୂମିକମ୍ପ ତୁର୍କୀ ସିରିଆରେ ଏକଚାଳିଶ ହଜାରକୁ ଟପିଲା ମୃତ୍ୟୁ ସଂଖ୍ୟା ଆମେରିକା ମିଶଗାଓଁ ୟୁନିଭର୍ସିଟି କ୍ୟାମ୍ପସ୍ରେ ଗୁଳିମାଡ଼ ତିନି ମୃତ ଚିହ୍ନଟ ହେଲା ଏକ ନୂଆ ଭାଇରସ୍ ନାକରୁ ରକ୍ତ ଝରୁଛି ଲିଭର୍ ଫେଲ୍ ଓଜନ ହ୍ରାସ ଚାଲିଗଲା ନଅ ଜଣଙ୍କ ଜୀବନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ଡକାଇଲା ଜରୁରୀକାଳୀନ ବୈଠକ খ্রিস্টিয়ান রীতিনীতিরে বহ কলে হার্দিক পা ও নশা ফিট রহবা ইঞ্জেকশন নিয়ন্তি ভারতীয় খেলা স্টিং অপরেশন মুখ্য চয়নকর্তাঙ্ক খুলা আর্সিবি টিমরে টেনেসার সানিয়া মিজা মেটর নিযুক্তি মহিলা টোয়েন্টি টোয়েন্টি বিশ্বকাপ আজ ইন্ডিজ কু ভারত ভেটে ফেপার আহত স্মৃতি মন্ধানা